ଯୋଉଟାକୁ ମକ୍ ଡ୍ରିଲ୍ ବୋଲି କହନ୍ତି, ଆମେ କେତେ ଦୂର ସକ୍ଷମ ଅଛେ ଯଦି କିଛି ଆସେ ସେଭଳି କେସ୍, ଆମେ ତାକୁ କ'ଣ କେମିତି କରିବା। ସଦାବେଳେ ଗୋଟେ ଜିନିଷ ଦେଖିବାକୁ ଗଲେ ଆମର ଦରକାର ହୁଏ ମ୍ୟାନ୍ ପାୱାର, ଦରକାର ହୁଏ ଇନଫ୍ରାଷ୍ଟ୍ରକ୍ଚର, ଦରକାର ହୁଏ ଲଜିଷ୍ଟିକ୍ସ। ଆମର ଯଦି ମ୍ୟାନ୍ ପାୱାର ଦେଖିବା, ମ୍ୟାନ୍ ପାୱାର ଆମର ବର୍ତ୍ତମାନ ଅଛନ୍ତି, ଆମର ଯଦି କେତେବେଳେ ଦରକାର ହୁଏ ଅଧିକା, ବର୍ତ୍ତମାନ ଯେଉଁ ଅଧିକା ମ୍ୟାନ୍ ପାୱାର ରଖାହେଇଛି ତାକୁ କଣ୍ଟିନ୍ୟୁ ଆମେ କରିବୁ। ଯଦି ଅଧିକା କିଛି ଦରକାର ହୁଏ ମ୍ୟାନ୍ ପାୱାର ଫେସିଲିଟି ମାନଙ୍କ ତରଫରୁ, ସରକାର ତାକୁ ବିଚାର କରିବେ, ନମ୍ବର ଏକ। ନମ୍ବର ଦୁଇ, ଆମର ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ଆମର ଆଇସୋଲେସନ ବେଡ୍ କାର୍ଯ୍ୟକ୍ରମ କରିଛୁ, ଆ ଭିତରେ ଅକ୍ସିଜେନେଟେଡ୍ ବେଡ୍ ଆମର ବହୁତ ବେଶୀ ଅଛି, ଆମେ ତାକୁ କାର୍ଯ୍ୟକ୍ରମ କରିଛୁ। ଆମେ ତାକୁ ଅଲଗା ସେଣ୍ଟର କରି ସେଟ୍ଅପ୍ କରିକି ରଖିବୁ, ଯେମିତିକି ଏନି ଇଭେଞ୍ଚୁଆଲିଟିକୁ ଆମେ ଫେସ୍ କରିପାରିବୁ। ନମ୍ବର ତିନ, ଯେତିକି ଲଜିଷ୍ଟିକ୍ସ ଦରକାର, ଟେଷ୍ଟିଂ ପାଇଁ ଲଜିଷ୍ଟିକ୍ସ ଦରକାର, ଟ୍ରିଟମେଣ୍ଟ ପାଇଁ ଲଜିଷ୍ଟିକ୍ସ ଦରକାର, ତାର ଅକ୍ସିଜେନର ସପ୍ଲାଇ ପାଇଁ ଯେମିତି ବିଭିନ୍ନ ପ୍ରକାର ଦରକାର ଅଛି ଆମର ଅକ୍ସିଜେନ ସୋର୍ସ ପାଇଁ, ଅକ୍ସିଜେନ କନ୍ସେଣ୍ଟ୍ରେଟର, ଅକ୍ସିଜେନ ସିଲିଣ୍ଡର, ଆପଣଙ୍କର ଆମର ଏମ୍ଏସ୍ଏ ପ୍ଲାଣ୍ଟ, ଆମର ଅକ୍ସିଜେନ ଏଲ୍ଏମ୍ଓ ପ୍ଲାଣ୍ଟ, ସବୁଯାକ କେମିତି କାର୍ଯ୍ୟକ୍ଷମ ଅଛି ନା ନାହିଁ ତାର ବିଶଦ ଭାବରେ ଆଲୋଚନା କରି ଆଜି ଭିତରେ ଭାରତ ସରକାରଙ୍କ ନିର୍ଦ୍ଦେଶ ମତେ ଆମେ 27 ତାରିଖ ଦିନ ଆମର କେମିତି ପ୍ରିପେୟାରନେସ୍ ଅଛି, ଆମର ସବୁ ଦୃଷ୍ଟିରୁ କ'ଣ କ'ଣ ଅଛି, ଆମେ କେମିତି ସକ୍ଷମ, ତାକୁ ଆମକୁ 27 ତାରିଖ ଦିନ ଭାରତ ସରକାରଙ୍କୁ ଜଣାଇବାର ଅଛି। ନିଶ୍ଚୟ ନିଶ୍ଚୟ ତାଙ୍କ ପ୍ରତି, ହକି ଖେଳାଳିମାନଙ୍କ ପ୍ରତି ଯୋଉ ଏସ୍ଓପି ହେବ ତାକୁ ହକି ଫେଡେରେସନ୍ ଅଫ୍ ଇଣ୍ଡିଆ ଏବଂ ଭାରତ ସରକାରଙ୍କର ଗାଇଡ୍ଲାଇନ୍ ଆଉ ଇଣ୍ଟରନ୍ୟାସନାଲ୍ କ୍ୱାରେଣ୍ଟାଇନ୍ ଗାଇଡ୍ଲାଇନ୍ ଯାହା ଅଛି ତାକୁ ଦେଖି ସେ ବ୍ୟବସ୍ଥା କରାଯିବ। ଆମେ ଏବେଠୁ ତା ବିଷୟରେ ବେଶୀ ଆଶଙ୍କା ପ୍ରକାଶ କରିବା ନାହିଁ। ନାଇଁ, ଆପଣ 3 ଦିନ ଆଗରୁ ନାଜାଲ ଭ୍ୟାକ୍ସିନ୍କୁ ଆପ୍ରୁଭାଲ୍ ଦିଆଗଲା, ତାପରେ ତାଙ୍କୁ କୁହାହେଇଛି ଯେ ପ୍ରାଇଭେଟ୍ ହସ୍ପିଟାଲମାନଙ୍କରେ ନାଜାଲ ଭ୍ୟାକ୍ସିନ୍, ଯେଉଁଟା ପ୍ରୋଫାଇଲେକ୍ଟିକ୍ସ ପାଇଁ ଦରକାର, ଗୋଟିଏ ନାଜାଲ ଭ୍ୟାକ୍ସିନ୍ରେ 2ଟି ଡୋଜ୍ ଥାଏ, ତେଣୁ ଆମର ଯେଉଁ ପ୍ରାଇଭେଟ୍ ହସ୍ପିଟାଲମାନେ ଅଛନ୍ତି ସେମାନଙ୍କୁ ପ୍ରଥମେ ଏଇଟା ଆସିବ, ଏଇଟା ପ୍ରୋଫାଇଲେକ୍ଟିକାଲି ୟୁଜ୍ ହେବ, ଆମେ ତାକୁ ଅପେକ୍ଷା କରିଛୁ। ସେହି ଅପେକ୍ଷା ଓ ସପ୍ଲାଇ ଭାରତ ସରକାରଙ୍କର ଯଦି ଆସିଲା ତାପରେ କ'ଣ କରାଯିବ ଆମେ କହିବା।